ଚାଷୀଙ୍କ ଆଖିରେ ଝଞ୍ଜାବତୀ ଲୁହ, ପ୍ରତିଶ୍ରୁତି ପାଇ ହେଲେ ପ୍ରତାରଣାର ଶିକାର। ଓଡ଼ିଶା ପାଣି ନେଇ ଆନ୍ଧ୍ର ମାଲେମାଲ, କ୍ଷେତରେ ପାଣି ଅଭାବ ନେଇ ଚାଷୀ ବେହାଲ, ଚିନ୍ତାଗୁଡ଼ାବାସୀଙ୍କୁ ଯୋଜନା ଧୋକା। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁକା ବ୍ଲକ ଦେଇ ପ୍ରବାହିତ ହେଉଥିବା ଚିରସ୍ରୋତା ଝଞ୍ଜାବତୀ ନଦୀର ଦୃଶ୍ୟ। ଏହି ଅଞ୍ଚଳର ଅଧିକାଂଶ ଚାଷୀ ଜମିରେ ପାଣି ପାଇଁ ଏହି ନଦୀ ଉପରେ ନିର୍ଭର କରନ୍ତି, ମାତ୍ର ଏବେ ନଦୀର ଜଳ ପାଇଁ ଚାଷୀ ବେହାଲ। ନଦୀରେ ନାହିଁ ପାଣି, କିଛି ସ୍ଥାନରେ ତ ନଦୀ ନାଳର ଭ୍ରମ ସୃଷ୍ଟି କରୁଛି। ଦେଖ, ଦୀର୍ଘ 40 ବର୍ଷ ହେଲା ଆମେ ଦୁଇଟା ସରକାର ସହିତ ବି ଲଢ଼ିଥିଲୁ, ସମସ୍ତଙ୍କୁ ସବୁ କାଗଜପତ୍ର ଦିଆହଉଛି, କେତେବେଳେ ଆସିଲେ ମଧ୍ୟ ତାଙ୍କୁ ଆସୁଛନ୍ତି ଦେଖୁଛନ୍ତି। ଏବେ ଲାଷ୍ଟ ଇଲେକ୍ସନରେ ମଧ୍ୟ ବିକେ ପାଣ୍ଡିଆନ ସାର୍, ତାପରେ ସେକ୍ରେଟାରୀ ଆମର ଅସ୍କର ଜେକର ଗଲେ, ଏଇଟା ପଇସା ସାଙ୍କ୍ସନ୍ ହେଇଛି ବୋଲି କହିଲେ, ସେ ପଇସାଟା ବି ବୋଲି କହିଲେ, ସିନା କୌଣସି କାର୍ଯ୍ୟକ୍ରମ ସେଠି କରୁନାହାନ୍ତି। ମାତ୍ର ଏ ଯେଉଁ ସରକାର ଏବେ ଯେଉଁ ବିଜେପି ସରକାର ଯେଉଁଟା ଆସିଛି, ଏ ସରକାରରେ ନିଶ୍ଚିତ ଭାବରେ ଏଇଟା ହେବ ବୋଲି ଆମେ ଆଶା କରୁଛୁ। ସେ ଯୋଗୁଁ ଆମେ ସମସ୍ତେ 24 ଖଣ୍ଡ ଗାଁ ଲୋକଙ୍କର ମତ ଦେଇକରି ଏ କାର୍ଯ୍ୟକ୍ରମ କହୁଛୁ, ଦୟାକରି ଏ କାମ କରିବେ ବୋଲି ଆମେ ଆଶା କରୁଛୁ। ଜଳସେଚନ ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆମେ 30 ବର୍ଷ ହେଲା ଦାବି କରି ଆସୁଛୁ। ଚିନ୍ତାଗଡ଼ ଡ୍ୟାମ୍ ନାରାୟଣପାଟଣା ବନ୍ଧୁଙ୍କ ପାଇଁ ଯେଉଁଟା ହେଲେ, ଏ ଅଞ୍ଚଳର 2ଟା ପାଚି ହେବ, 2ଟା ଚାଷ ହେବ, ଯେଉଁଫଳରେ କି ସୁନାର ମାନେ ଫସଲ ଗୁଡ଼ା ପଡ଼ିବ। ଆଜି ଆମ ଲୋକମାନେ ବାହାରକୁ ଯାଇନଥାନ୍ତେ, ଏତେ ହଇରାଣ ହରକତ ହେଇନଥାନ୍ତେ। ଭିଟାମାଣ୍ଡ ଛାଡ଼ି ଆଜି ଲୋକ ଯାଉଛନ୍ତି ବୋଲି କେବଳ ଏଇ କାରଣ ପାଇଁ, ଚାଷ ପାଇଁ ଯଦି ମାନେ ଉତ୍କୃଷ୍ଟ ସୁବିଧା ସୁଯୋଗ ଥାଆନ୍ତା ସରକାର ତରଫରୁ ହଉ କି ଅନ୍ୟାନ୍ୟ ସଂସ୍ଥା ଉଦ୍ୟୋଗମାନଙ୍କ ତରଫରୁ ହଉ, ଏ ଅଞ୍ଚଳରେ ଭଲ ହେଇଥାନ୍ତା। ଗୋଟିଏ ପଟେ ନଦୀରେ ପାଣି ନଥିବାରୁ କୋରାପୁଟର ଚାଷ ପ୍ରଭାବିତ ହେଉଥିବା ବେଳେ, ଅନ୍ୟପଟେ ଝଞ୍ଜାବତୀ ନଦୀର ପାଣିକୁ ଅଟକାଇ ଆନ୍ଧ୍ର ନିର୍ମାଣ କରିଛି ଡ୍ୟାମ୍। ଆଉ ଏହି ଡ୍ୟାମ୍ ପାଣି ଆନ୍ଧ୍ର ସୀମାନ୍ତରେ ଥିବା ମାନ୍ୟାମ ଜିଲ୍ଲାର ଶହ ଶହ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। କୋରାପୁଟରେ ବୋହିଯାଇଥିବା ଝଞ୍ଜାବତୀ ନଦୀ ଉପରେ 2019 ମସିହାରେ 2 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ୍ ନିର୍ମାଣ ହେବାର ଯୋଜନା ରହିଥିଲା, ଏହି ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ବ୍ୟାରେଜ୍ ନିର୍ମାଣର ସର୍ଭେ ପାଇଁ ପ୍ରତିବର୍ଷ ଠିକାଦାର ଓ ଇଞ୍ଜିନିୟର ଆସନ୍ତି ସତ, କିନ୍ତୁ କାମ ଆଗଉନି। ଏମିତିକି ସେତେବେଳର 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଏହି ଅଞ୍ଚଳରେ ବ୍ୟାରେଜ୍ କାମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର କାମ ଆଗେଇବା ନା ଧରୁନି। କାମ ଆଗେଇ ନ ପାରିବାର କାରଣ କ'ଣ ମାନେ, ଇଚ୍ଛା ଶକ୍ତିର ଅଭାବ, ଆନ୍ତରିକତା ନେତାମାନଙ୍କର ନାହିଁ, ଖାଲି ଇଲେକ୍ସନ୍ ଟାଇମ୍ରେ ପଳେଇ ଆସୁଛନ୍ତି। ଆଜି ହେଇଯିବ କାଲି ହେଇଯିବ ଚିନ୍ତାଗୁଡ଼ା ପ୍ରୋଜେକ୍ଟ ବୋଲି ମିଡ଼ିଆରେ ନାହିଁ ନଥିବା ମିଥ୍ୟା ପ୍ରଚାର ଗୁଡ଼ାକ କରିକି ପଳେଇ ଯାଉଛନ୍ତି। ତାଙ୍କର ଯେତେବେଳେ ଭୋଟ ହେଇଗଲା, ଇଲେକ୍ସନ୍ ସରିଗଲା ବୋଲେ ଆଉ ଏ ଅଞ୍ଚଳକୁ କୌଣସି ନେତା ଆସିଲେ। ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ଓଡ଼ିଶାର ପାଣି ନେଇକି ଆନ୍ଧ୍ର ଚାଷ କରିକି ଲାଭବାନ ହେଉଛି, ଏବଂ ତାର ରାଜ୍ୟର ଆର୍ଥିକ ସମସ୍ୟାଟା ସିଏ ବଜାୟ ରଖିପାରୁଛି। ସେଥିପାଇଁ ମୁଁ ଭାବୁଛି କି ଆମର ଓଡ଼ିଶାରେ ମଧ୍ୟ ଏଇ ଯୋଉ ପ୍ରକଳ୍ପଟା ତିଆରି ହେଇକି ଆମ ଚାଷୀମାନଙ୍କ ପାଇଁ କାମରେ ଲାଗିତେ ବହୁତ ଭଲ ହୁଅନ୍ତା। ନାରାୟଣପାଟଣା ଓ ବନ୍ଧୁକାବାସୀଙ୍କୁ ବର୍ଷା ଦିନେ ବି ଘାରିଛି ପାଣି ଚିନ୍ତା, ଦୁଃଖ ଦେଉଛି ଝଞ୍ଜାବତୀ। ନିଅଣ୍ଟିଆ ପାଣି ଯୋଗୁଁ ଚାଷ କାମ ବ୍ୟାହତ ହେଉଛି, ସେପଟେ ଓଡ଼ିଶା ପାଣିରେ ଆନ୍ଧ୍ର ହେଉଛି ମାଲେମାଲ। ତେବେ ପ୍ରକଳ୍ପର ବିଳମ୍ବତା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ସତ୍ତ୍ୱେ କାହିଁକି ଆରମ୍ଭ ହୋଇପାରୁନି ବ୍ୟାରେଜ୍ କାମ? କୋରାପୁଟରୁ ବଂଶୀଧର ହାଲିୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।